ହାଇ ହ୍ୟାଲୋ ନମସ୍କାର, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ ଆପଣଙ୍କୁ, ମୁଁ ମୋଷ୍ଟଲି ଦୁଇଟା କଥା ଆଜି ଭିଡ଼ିଓରେ କହିବା ପାଇଁ ଯାଉଛି। ଦେଖନ୍ତୁ, ଗୋଟେ ହେଉଛି କ'ଣ, ଆପଣଙ୍କର ଯେଉଁ ଅନଲାଇନ୍ ଭେରିଫିକେସନ୍ ଥିଲା କେଉଁଠି ନା ଆମର ନୋଡାଲ୍ ସେଣ୍ଟରରେ, ଠିକ୍ ଅଛି। ତ ଯଦି ଆପଣଙ୍କର ଆସିନାହିଁ କ'ଣ କରିବେ, ଆଉ ଯଦି ଆପଣଙ୍କର ଚେକ୍ ଆଉ ଭେରିଫାଏଡ଼୍ ହେଇଯାଇଛି ଦେନ୍ ଆପଣ କ'ଣ କରିବେ, ଠିକ୍ ଅଛି। ଫାର୍ଷ୍ଟ କଥା ହେବା ଆମେ ଏ ବିଷୟରେ, ତାପରେ କଥା ହେବା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ନା ଆମର ମେଡିକାଲ ବୋର୍ଡ ଫର୍ ଦି PH କ୍ୟାଣ୍ଡିଡେଟ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କର 28 ସେପ୍ଟେମ୍ବର ଆଉ 29 ସେପ୍ଟେମ୍ବର ହେବାକୁ ଯାଉଛି। ତ ମେଡିକାଲ ବୋର୍ଡ ଆପଣଙ୍କର କ'ଣ ଭେରିଫିକେସନ୍ କରିବ ବା ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ କି ନ ଯିବାକୁ ପଡ଼ିବ, ତା ବିଷୟରେ ବି ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆଜି ଆମେ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ଏଇ ଅପଡେଟ୍ ସେମାନେ ନିଶ୍ଚିନ୍ତ ଆଗ ପାଇପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର କ'ଣ ଥିଲା ନା ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ଆଟ୍ ନୋଡାଲ୍ ସେଣ୍ଟର ଅନଲାଇନ୍ରେ ଯେଉଁ ଆପଣଙ୍କର ହେଉଛି ପ୍ରୋସେସ୍ଟି ଆପଣଙ୍କର 15ରୁ 27 ସେପ୍ଟେମ୍ବର ଭିତରେ ଥିଲା, ଠିକ୍ ଅଛି। ତ 15ରୁ 27 ସେପ୍ଟେମ୍ବର ଭିତରେ ପ୍ରାୟ ବହୁତ ପିଲାଙ୍କର ଆପଣଙ୍କର ଦେଖିବେ ଚେକ୍ ଆଉ ଭେରିଫିକେସନ୍ ହେଇଯାଇଛି। ଯିଏ ହେଉଛି ଆମର ଲାଷ୍ଟ ଡେଟ୍ କାହାର ନା ସବୁ ନର୍ସିଂ କୋର୍ସର ନୋଡାଲ୍ ସେଣ୍ଟର ଭେରିଫିକେସନ୍ର, ଆପଣମାନଙ୍କର ଭେରିଫିକେସନ୍ ହେଇଥାଉ ବା ନ ହେଇଥାଉ, ଆପଣମାନେ ଯଦି ପୂର୍ବରୁ ବି ଦେଖିଛନ୍ତି ଏବେ ରିକନଫର୍ମ ପାଇଁ ଆପଣ ଏଠି ଲଗ୍ଇନ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଡେଟ୍ ଅଫ୍ ବାର୍ଥ ଆଉ ଏଇ କାପ୍ଚା କୋଡ଼୍କୁ ଦେଇକରି ଏଠି ଲଗ୍ଇନ୍ କରନ୍ତୁ। ଦେନ୍ ଦେଖନ୍ତୁ ଆପଣଙ୍କୁ କ'ଣ ହେବ ନା ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖେଇବ କ'ଣ ନା ଆପଣଙ୍କର ଷ୍ଟାଟସ୍, ଯେଉଁଟାକି ଭେରିଫାଏଡ଼୍ ହେଇଛି କି ରିଜେକ୍ଟ ହେଇଛି କି ଭେରିଫିକେସନ୍ ଏପର୍ଯ୍ୟନ୍ତ ଯାଏ ହେଇନି, ଠିକ୍ ଅଛି। ଯେଉଁଟାକି ଆପଣ ଚେକ୍ ଆଉ ଭେରିଫିକେସନ୍ ଯାହାର ହେଇଯାଇଛି ତାଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ବହୁତ ପିଲାମାନେ ଅଛନ୍ତି ଏମିତିକି ଯାହାର ଏବେ ସୁଦ୍ଧା ମାନେ ଚେକ୍ ଆଉ ଭେରିଫିକେସନ୍ ହେଇନି, ସେମାନଙ୍କୁ କହି ରଖୁଛି ସେମାନଙ୍କ ପାଇଁ ହେଉଛି ଆଜି ଲାଷ୍ଟ ଡେଟ୍, ଯେଉଁଟାକି ଆମର 27 ସେପ୍ଟେମ୍ବର ଭିତରେ ଅନଲାଇନ୍ ଭେରିଫିକେସନ୍ ହେବାର ଥିଲା। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଯାଇ ହେଇନାହିଁ ଭେରିଫିକେସନ୍ ବା ଚେକ୍ ଆଉ ଭେରିଫିକେସନ୍ ଲେଖିନି, ତ ସେମାନେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଇଥିଲା କ'ଣ ନା ଗୋଟେ ଯେଉଁ ଆପଣଙ୍କର ଜିମେଲ୍ ନମ୍ବର ଆଉ ଫୋନ୍ ନମ୍ବର, ଠିକ୍ ଅଛି। ତ ଆପଣଙ୍କୁ ଏଇଥିରେ ଗୋଟେ ଗ୍ରିଭେନ୍ସ କରିବାକୁ ପଡ଼ିବ ବା ଗୋଟେ କମ୍ପ୍ଲେନ୍ କରିବାକୁ ପଡ଼ିବ, ଠିକ୍ ଅଛି, କି ସାର୍ ମୋର ଏତିକିରୁ ଏତିକି ଭେରିଫିକେସନ୍ ଡେଟ୍ ଥିଲା, ମୋର ଆପ୍ଲିକେସନ୍ ନମ୍ବର ଏଇଆ, ଏପର୍ଯ୍ୟନ୍ତ ସୁଦ୍ଧା ମୋର ଭେରିଫିକେସନ୍ ଷ୍ଟାଟସ୍ରେ ଏଇଆ ଦେଖାଉଛି, ତ ମୋର ଜଲ୍ଦିରୁ ଜଲ୍ଦି ଭେରିଫିକେସନ୍ ମୁଁ ଚାହୁଁଛି, ଠିକ୍ ଅଛି। ତ ଏଇଟାକୁ ଆପଣ କ'ଣ କରିବେ ନା ଜିମେଲ୍ କରିପାରିବେ, ନହେଲେ ତାଙ୍କୁ କଲ୍ କରିକି ମଧ୍ୟ କହିପାରିବେ, ଯେଉଁଟାକି ଦେଖନ୍ତୁ ଯେଉଁଟାକି ଆମର ୱାର୍କିଂ ଡେଜ୍ ଓନ୍ଲିରେ ସେଇଟା ଆଭେଲେବୁଲ୍ ଥାଏ, ଯେଉଁଟାକି 10ଟାରୁ 5ଟା 30 PM। ତ ଆପଣମାନେ ଯେବେ ବି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁଛି, ନିଶ୍ଚିନ୍ତ ଆପଣମାନେ ଯଦି ଆପଣଙ୍କର ଭେରିଫିକେସନ୍ ଷ୍ଟାଟସ୍ ଏପର୍ଯ୍ୟନ୍ତ ବି ରିଜେକ୍ଟ ଦେଖାଉଛି ବା ଭେରିଫାଏଡ଼୍ ହେଇନି ବୋଲି ଦେଖାଉଛି, ଦେନ୍ ଆପଣ ଜଲ୍ଦି ଜଲ୍ଦି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ଏଇ ଜିମେଲ୍ରେ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଯାଇ ଭେରିଫିକେସନ୍ ହେଇନି, ଆପଣ ଆଜି ଯାଇକରି ଡାଇରେକ୍ଟ ନୋଡାଲ୍ ସେଣ୍ଟରରେ ଦେଖା କରନ୍ତୁ, ନୋଡାଲ୍ ଅଫିସରମାନଙ୍କ ସହିତ ନିଶ୍ଚିନ୍ତ କଥା ହୁଅନ୍ତୁ କ'ଣ ପାଇଁ ହେଇନି ବା କେତେ ସୁଦ୍ଧା ଆପଣଙ୍କର ହେଇଯିବ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ, ଠିକ୍ ଅଛି। ତ ଯଦି ଆପଣଙ୍କର ନୋଡାଲ୍ ସେଣ୍ଟର ଭେରିଫିକେସନ୍ ହେଇନି ବା ଆପଣଙ୍କର ରିଜେକ୍ଟ ଦେଖାଉଛି ବା ନଟ୍ ଭେରିଫାଏଡ଼୍ ଦେଖାଉଛି, ତ ଜଲ୍ଦି ଜଲ୍ଦି ଆପଣ ଯାଇକରି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ଏଇ ଜିମେଲ୍ରେ ଯାଇକରି ଜଲ୍ଦି କଣ୍ଟାକ୍ଟ କରନ୍ତୁ, କାରଣ ଆଜି ହେଉଛି ତା'ର ଲାଷ୍ଟ ଡେଟ୍ 27 ସେପ୍ଟେମ୍ବର। ଆଉ ଆଜି ଭିତରେ ଯଦି ଆପଣଙ୍କର ନୋଡାଲ୍ ସେଣ୍ଟର ଭେରିଫିକେସନ୍ରେ ଆପଣଙ୍କର ଭେରିଫାଇ ଦେଖାଉନି ବା ନଟ୍ ଭେରିଫାଏଡ଼୍ ଦେଖାଉଛି, ତାହେଲେ ଆପଣଙ୍କର ଯେଉଁ ନେକ୍ସଟ ଫର୍ଦର ପ୍ରୋସେସ୍ ଅଛି ବା ଆପଣଙ୍କର ଯେଉଁ ପବ୍ଲିକେସନ୍ ହେବ, ରେଜଲ୍ଟ ପବ୍ଲିକେସନ୍ ହେବ, ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ, ଆପଣଙ୍କର ସେଥିରେ ନାଁ ଆସିବ ନାହିଁ, ଅର୍ଥାତ୍ ଆପଣଙ୍କର ଏଇଠି ହିଁ ଡିସ୍କ୍ୱାଲିଫିକେସନ୍ ହେଇଯିବେ। ତ ଆପଣମାନେ ନିଶ୍ଚିନ୍ତ ଥରେ ଦେଖିନିଅନ୍ତୁ। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କର ବି ଭେରିଫିକେସନ୍ ହେଇଯାଇଛି ତାପରେ ସେମାନେ ଭାବୁଥିବେ କି ଆମର ନେକ୍ସଟ ପ୍ରୋସେସ୍ କ'ଣ ହେବ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର କ'ଣ ଭେରିଫିକେସନ୍ ହେଇଗଲା ଦେନ୍ ଆପଣଙ୍କର ଯେଉଁ PBBSC ବା ଆମର MSC ପିଲା ରହିଲେ ତାଙ୍କର ବି ଏକ୍ଜାମିନେସନ୍ ସରିଯାଇଛି, ଦେନ୍ ହେଉଛି ସମସ୍ତଙ୍କର ଗୋଟେ ପ୍ରୋସେସ୍ରେ ଯିବେ। ତ ନେକ୍ସଟ ପ୍ରୋସେସ୍ କ'ଣ ନା ମେଡିକାଲ ବୋର୍ଡ ଫର୍ ଦି PH କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି। ତ ମୁଁ କହି ରଖୁଛି କେବଳ ଏଥିରେ କ'ଣ ନା କେବଳ PH କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ମେଡିକାଲ ସାର୍ଟିଫିକେଟ୍ ଥିଲା ବା ତାଙ୍କର ଯେଉଁ 40% ଡିଜାବିଲିଟି ସାର୍ଟିଫିକେଟ୍ ଅଛି ବା ସେ ଯେଉଁ ମାନେ ପ୍ରୋଭାଇଡ଼ କରିଛନ୍ତି, ତାଙ୍କର ହିଁ କେବଳ କ'ଣ ହେବ ନା ଏଇ ଯେଉଁ 2ଟା ତାରିଖ ଦେଇଛି କ'ଣ ନା 28 ସେପ୍ଟେମ୍ବର ଆଉ 29 ସେପ୍ଟେମ୍ବରରେ ତାଙ୍କର ହିଁ କେବଳ କ'ଣ ହେବ ନା ଭେରିଫିକେସନ୍ ହେବ, ଠିକ୍ ଅଛି। କେବଳ PH କ୍ୟାଣ୍ଡିଡେଟ୍ ବା ଆମର ଫିଜିକାଲି ହ୍ୟାଣ୍ଡିକେପ୍ ପିଲାମାନଙ୍କର ହିଁ ଏଇ ଯେଉଁ 2 ଦିନରେ ତାଙ୍କର ଭେରିଫିକେସନ୍ ହେବ। ତ ଯେଉଁମାନେ ବି ମାନେ ନର୍ମାଲ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କର ଏଇ ଯେଉଁ 2ଟା ତାରିଖରେ କିଛି ବି ସେମିତି ପ୍ରୋବ୍ଲେମ୍ ହେବ ନାହିଁ। କେବଳ କ'ଣ ହେବ ନା ଯେଉଁମାନେ ବି ଫିଜିକାଲି ହ୍ୟାଣ୍ଡିକେପ୍ ବା ଡିଜାବିଲିଟି କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କର ଏଇ ଯେଉଁ 2ଟି ତାରିଖରେ ସେମାନେ ଯେଉଁ ଡକୁମେଣ୍ଟ ପ୍ରୋଭାଇଡ଼ କରିଛନ୍ତି ଯେଉଁ ତାଙ୍କର ଯେଉଁ ଫିଜିକାଲ ହ୍ୟାଣ୍ଡିକେପ୍ ବା ଡିସାବିଲିଟି ବୋଲି, ତ ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଛନ୍ତି, ସେ ସାର୍ଟିଫିକେଟ୍କୁ ଭେରିଫାଏ କରାଯିବ କି ସେ ସାର୍ଟିଫିକେଟ୍ରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ସତରେ ଡିଜାବିଲିଟି ବା ତାଙ୍କର କିଛି ରଙ୍ଗ ଇନଫର୍ମେସନ୍ ଅଛି। ତ ଠିକ୍ ଅଛି, ଏଥିରେ ଆପଣଙ୍କର ଯେଉଁ ନର୍ମାଲ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କର କିଛି ବି ଦରକାର ନାହିଁ କରିବା ପାଇଁ। ତ ଠିକ୍ ଅଛି, ଆଉ ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଜଣାଇଦେବି ଯେବେ ବି ଆପଣଙ୍କର କ'ଣ ହେବ ନା ନେକ୍ସଟ ପ୍ରୋସେସ୍ କ'ଣ ନା ଦ୍ୟାଟ୍ ଇଜ୍ ଆମର
पब्लिकेशन ऑफ एंट्रेंस एग्जामिनेशन आपण माने जो पीबीएससी एमएससी कैंडिडेट पिला माने रहिले तांकर हमर एग्जाम जो हेइथिला तांकर रिजल्ट प्रकाश पाइबो केबे ना हमर 1/10 ठीक अछि। तो आपण को मु नेक्स्ट प्रोसेस सब कहि देबी, जदि आपण को किछि भी डाउट थाय आपण माने निश्चिंत कमेंट सेक्शन में कमेंट करि परिबे, नले हम व्हाट्सएप और टेलीग्राम ग्रुप रे जॉइन हेकरि मध्ये हमहु सेटि डायरेक्ट आपण को किछि क्वेरी अछि किछि मेसेज अछि हमहु डायरेक्ट पठे परिबे। हम डिस्क्रिप्शन रे तार लिंक दे दै छु, आपण माने निश्चिंत जाकर जल्दी जल्दी विजिट करंतु। आउ गोट कथा, जदि आपण को वीडियो टिके भी इन्फॉर्मेटिव लागिछि टिके भी भल लागिछि निश्चिंत आपण को सांग मान सहित जल्दी जल्दी शेयर कर दियंतु, आउ वीडियो गोटे लाइक गोटे कमेंट निश्चिंत करिकरि जानतु ठीक अछि। तो आज पई एतिकी, नेक्स्ट देखा आगामी एम गोटे इंटरेस्टिंग टॉपिक सहित। तो आज पई रहिली, जय जगन्नाथ।